ଇଣ୍ଡିଆ ପାକିସ୍ତାନ ଯୁଦ୍ଧର ଠିକ୍ ଖବର ଆମେ କେମିତି ପାଇବା? ତ ସାଙ୍ଗମାନେ, ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ। ଆମେ ଦେଖିବା ଅପଡେଟ୍ କ'ଣ, ଆକ୍ଚୁଆଲ ଅପଡେଟ୍ ଆମକୁ କେମିତି ମିଳିବ। ଯେତିକି ବି ଆସୁଛି ଖବର, ଅଧିକ ଜିନିଷ ସେଠି ଲୋକଙ୍କୁ ଲାଇକ୍ ପ୍ୟାନିକ୍ ହେଉଛନ୍ତି। ତ ମୁଁ ଯେମିତି ଖବର ଆପଣଙ୍କ ଅପଡେଟ୍ ଦେବାକୁ ଚାହିଁବି, ସଠିକ୍ ଠିକ୍ ଜିନିଷ ଦେବାକୁ ଚାହିଁବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କିଛି ଜିନିଷ ସୂଚନା ଦେବାକୁ ଚାହେଁ। ଅଧିକାଂଶ ଲୋକ ତଥ୍ୟ ପ୍ରଦାନ କରନ୍ତି, କିନ୍ତୁ କିଏ ଠିକ୍ ତଥ୍ୟ ଦଉଛି ଆଉ କିଏ ଭୁଲ ସରି ତଥ୍ୟ ଦଉଛି, ତାହା ଆପଣ ସଠିକ୍ ଭାବରେ ଯାଞ୍ଚ କରନ୍ତୁ। ଅଧିକ ଲୋକ କ'ଣ କରନ୍ତି, fake video, fake news viral କରିବାକୁ ଚେଷ୍ଟା କରନ୍ତି। ବଟ୍ ଆପଣ ଚାହିଁଲେ ସରକାରୀ ସୂଚନା ତନ୍ତ୍ରରୁ ସଠିକ୍ ଜିନିଷ ଆପଣ ଖୋଜିକି ଦେଖିପାରିବେ। ବଟ୍ ଆଜିକାଲି ଲୋକଙ୍କୁ ଟାଇମ୍ ନଥାଉଛି, ସେଥିପାଇଁ ଅଧିକାଂଶ ନ୍ୟୁଜ୍ ବଗେରା ଆସିଥାଉଛି ଫେକ୍ ବଗେରା। ତ ଆମେ ଆଜି ଏଇ ଭିଡ଼ିଓରେ କିଛି ସଠିକ୍ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେବାକୁ ଚାହିଁବି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବିଷୟରେ। ତ ଆସନ୍ତୁ ସାଙ୍ଗମାନେ, ପ୍ରଥମେ ଗୋଟେ ଜିନିଷ ଆମେ ନୋଟିସ୍ କରିବା। ହେଇଥିଲା ଯୋଉ ଯୁଦ୍ଧ ଇଣ୍ଡିଆ ପାକିସ୍ତାନ, ପ୍ରଥମ ଅପରେସନ ସିନ୍ଦୁର ପାର୍ଟ 1 ଯୋଉଟା ଚାଲିଥିଲା, ବାହାଲପୁର ଆଉ କୋଟଲି ସ୍ଥାନରେ ହେଇଥିଲା, ଠିକ୍। ତାପରେ ସେଠି ୱାର ପରେ ପାକିସ୍ତାନ ତ ଚୁପଚାପ ରହିବନି, ତ ସେ ବି ରିଟର୍ନ ଦେଇଛି। ଏବେ ବର୍ତ୍ତମାନ ଇଣ୍ଡିଆର ଜାମ୍ମୁ ବର୍ଡରର ପୁଞ୍ଚ ସ୍ଥାନରେ, ଯୋଉଠି ବର୍ଡରର ଯୋଉଠି ସ୍କୁଲ, ଏସବୁ ଘର ଯୋଉ ପାଖ ଥାଉଛି ବର୍ଡର, ସେଇ ସବୁ ଜାଗାରେ ଆଟାକ୍ କରିଛି। ଛୋଟ ଛୁଆରୁ ଆରମ୍ଭ କରି ବୃଦ୍ଧ ଲୋକ ଯାଏଁ ଆଘାତ ଦେଇଛନ୍ତି। ଆଉ ସକାଳର ଅପଡେଟ୍ ଯାହା ଆସିଛି, ପାକିସ୍ତାନର ଲାହୋରରେ କିଛି ବମ୍ର ଫାଟିବାର ଶବ୍ଦ ଶୁଭାଯାଇଛି। ଆଉ କିଛି ନ୍ୟୁଜ୍ ଆସିବାକୁ ଯାଉଛି, ଅପଡେଟ୍ ଏମିତି ହେବାକୁ ଯାଉଛି। ଆଉ ଗୋଟେ ପାର୍ଟ 2 ଏବେ ଆରମ୍ଭ ହବ ଅପରେସନ ସିନ୍ଦୁରର। ଇଣ୍ଡିଆ ବି ଜବାବ ଦେବାକୁ ଯାଉଛି। ତ ଆପଣ ଯେତିକି ବି ଦେଖୁଥିବେ, ଇଣ୍ଡିଆର ଏତିକି ସ୍ଥାନରେ ବୋମା ବ୍ଲାଷ୍ଟ ହେଇଗଲା, ପାକିସ୍ତାନ ପଠେଇଦେଲା, ଏଇ ସବୁ ଜିନିଷ ଫେକ୍ ନ୍ୟୁଜ୍ରୁ ଦୂରରେ ରହିବେ ଆଉ ଇଣ୍ଡିଆନ ଆର୍ମିର ନ୍ୟୁଜ୍କୁ ଫଲୋ କରିବେ। ସରକାରୀ ନ୍ୟୁଜ୍କୁ ଆପଣ ଦେଖିବେ, ସରକାରୀ ଅଫିସିଆଲ ୱେବସାଇଟରୁ ଯାହା ଅପଡେଟ୍ ଆସୁଛି, ସେଇ ଜିନିଷକୁ ବିଶ୍ୱାସ କରିବେ। ଅନେକ ଲୋକ ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆପଣ ଯାଞ୍ଚ କରନ୍ତୁ କିଏ ଠିକ୍ ନ୍ୟୁଜ୍ ଦିଏ ଆଉ କିଏ ଭୁଲ ନ୍ୟୁଜ୍ ଦିଏ। ଏସବୁ ଜିନିଷ ଫଲୋ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ କିଛି ଜିନିଷ ଅପଡେଟ୍ ଦେବି ଯୋଉଟା କି ଠିକ୍ ତଥ୍ୟ ଥିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ସେଟ୍ କରିଲେ ଆପଣଙ୍କୁ ଠିକ୍ ସମୟରେ ନୋଟିଫିକେସନ ଆସିବ ଆଉ ଅପଡେଟ୍ ରହିପାରିବେ। ଧନ୍ୟବାଦ ସାଙ୍ଗମାନେ। ଆଉ ଆମ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରନ୍ତୁ, ଜୟପୁର ବ୍ଲଗ ସ୍କ୍ରିନରେ ଶୋ ହେଉଥିବ। ଧନ୍ୟବାଦ।